ଶୁଣା ଆମର ପିକ୍ଚର ନାହିଁ ଶୁଣା ତୋର ପିକ୍ଚର ଉପରେ ପିକ୍ଚର ଫୁଲ୍ ଜୋରସୋରରେ ଚାଲିଛି ଦମନ ପୁରା ଜୋରସୋରରେ ଚାଲିଛି ଶୁଣା ଆମର ଓଡ଼ିଆ ଫିଲ୍ମ ଶୁଣା ଗୋଟେ 2 ଲକ୍ଷ ଲକ୍ଷରେ ହେଇଯାଉଥିଲା ଏ ପିକ୍ଚରକୁ ଶୁଣା 90 ଲକ୍ଷ ଖର୍ଚ୍ଚ ହେଇଛି ତୁମେ ଶୁଣା ମାଲକାନଗିରିରେ ଶୁଣା ଗଞ୍ଜେଇ ଫଞ୍ଜେଇ ବିକିକି ଶୁଣା ଫିଲ୍ମ ବନେଇଲ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୁଣା 2 ଲକ୍ଷ ଟଙ୍କାରେ ଫିଲ୍ମ ହେଇଯାଉଥିଲା ଶୁଣା 80 ଲକ୍ଷ କେଉଁଟା ଆଣିଲ ବେ ପାକା ଶୁଣା ଗଞ୍ଜେଇ ବିକିଥିବ ତୁମେ ଶୁଣା ମାଲକାନଗିରିରୁ ଶୁଣା ନେଇକି ଶୁଣା ଦିନକୁ ଦିନ ଲୋକପ୍ରିୟ ହେବାକୁ ଲାଗିଛି ଶୁଣା ଓଡ଼ିଆ ଡାଇରେକ୍ଟର ମାନେ ସବୁ କପି କରୁଥିଲେ ଏବେ ଟିକେ ଏଇଟା ଟିକେ ରିଅଲ ଷ୍ଟୋରି ଭଳିଆ ଲାଗୁଛି ବେ ଆହୁରି ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଅଛି ବେ ୟୁଟ୍ୟୁବ୍ ଗୁଡ଼ାକ 15-20 ମିନିଟର ଗୋଟେ ଷ୍ଟୋରି ବନାଉଛନ୍ତି ସେଗୁଡ଼ାକୁ ଯଦି ଧରିବ ଆମର ଓଡ଼ିଶାରେ ଆହୁରି ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଉପରକୁ ଯିବ ବେ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ଟୁଙ୍ଗୁରୁ ଭଳ ବର୍ଷା ଏଗୁଡ଼ାକୁ ନେବେ ବେ এই ୟୁଟ୍ୟୁବର ଗୁଡ଼ାକୁ ନେଇକି ଶୁଣ ଆଗକୁ ବଢ଼ିବନି ବେ କେବେ ବି ଏ ଓଡ଼ିଆ ଡାଇରେକ୍ଟର କେଉଁ ଦୁନିଆରୁ ଆସିନ ବନ୍ଧୁ ଷଣ୍ଢ ଉପରେ ପଘା ଆଇନା ଫାଇନା ଆଇନା ମାନା ଛାନା ମାନା କାନା ମାନା ସବୁ ତ ବନେଇବେ ଶଳେ ଶଳା ଆଇଡ଼ିଆ ଅଛି ସେଗୁଡ଼ାକୁ ଶଳା ଧରିବେନି ବେ ଭଁସଡ଼ି କେ ଉଖୁଡ଼ା ଖିଆ ଡାଇରେକ୍ଟର ଶଳେ ଆରେ ଅନୁଭବ ପାଇଁ ମୁଁ କ'ଣ କହିବି ତୁମକୁ ସେଠି ଯେଉଁ ଗଲି ମୁଁ ମାଲକାନଗିରିର ପୁରା ତ ଗଞ୍ଜଡ଼ ହେଇଗଲି ସେଠାରେ ଆଉ ମୁଁ ସକାଳୁ ଉଠିଲେ ମୋତେ ବାଲ୍ଟିଟି ଗଞ୍ଜେଇ ଦେଉଥିଲେ କୁକୁଡ଼ା ଦେଉଥିଲେ ସେଠାରେ ମୁଁ ମଦୁଆ ହେଇକି ଗଞ୍ଜଡ଼ ହେଇଗଲି ବେ ଇଏ ଶଳା ଗଞ୍ଜେଇ ମାରିକି ବୁଲୁଥିଲା ସେଠି ମୁଁ ଦେଖିଛି ଆବେ ଇଏ କିଏ ବେ ଏଠି ମଝିକି ଆସିକି ବସି ପଡ଼ିଛି ମୁଁ ଚକଲି ହିରା ବେ ଏପଟେ ଯାଉଥିଲି ଶଳା ତମେ ମଦ ରଖିକି ଅଛ ଏସବୁ ଚାକଣା ଫାକଣା ରଖାହେଇଛି ଶଳା ଦେଖିକି ରହିଗଲି ଆଉ ଧୀରେ ଆସିକି ବସି ପଡ଼ିଲି ଆଉ ଆଉ ଅନୁଭବ ତୁ କ'ଣ ବେ ରାବଣ କ'ଣ ଗୋଟେ ଆସୁଛି ତୋର ପିକ୍ଚର ଗୋଟେ ଶୁଣା ରାବଣର 10ଟା ମୁଣ୍ଡ ତୋର 10ଟା ମୁଣ୍ଡ ଖାଇବା ରାବଣର ହିରୋଇନ୍ କିଏ ବେ ବର୍ଷା ଭାଉଜକୁ ନେଉନୁ ବର୍ଷା ଭାଉଜ ଭଲ କରିବେ ଖାଲି ସୁନ୍ଦର ଥିଲେ ହିରୋଇନ୍ ନାହିଁ ବେ ଟ୍ୟାଲେଣ୍ଟ ରହିବାର ଅଛି ବେ ଇଏ ଏବେ ଗଞ୍ଜେଇ ମାରିକି ରହୁଛି ବେ ଆ ସହିତ ଆଉ ଫିଲ୍ମ କରିବାକୁ ଇଚ୍ଛା ହଉନି ବେ ଇଏ ଶଳା ଗାଁ କନିଆ ଗାଉଁଲି ନାକି ଆରେ ସେଇଟା ଗାଁ କନିଆ ଗାଉଁଲି ନାକି ନାହିଁ ବେ ଗାଁ କନିଆ ସିଙ୍ଗାଣି ନାକି আবে হারামজাদি তু মতে শলা শিখাউଛୁ ঢেগ শিখাউଛୁ মতে হ্যাঁ আরে চকলি হীরা ডাকরা ইয়ে মতে ঢেগ শিখাউছরা শলা চকলি হীরাକୁ କିଛି କହିବାର ନାହିଁ ଶଳା ମୋ କାକ ଥରକ ଶଳା ମୁଣ୍ଡ ପୁରେଇବାର ନାହିଁ ଯାବା ଶଳା ଆଜି କାଲି ଭଲ କହିଲେ ମନ୍ଦ ବେ ଆବେ ଚକଲି ହୀରା ଗ୍ଲାସ ରେ ପକାବେ ଶଳା ଆଜି ମାଇଣ୍ଡେଡ ବିବି ଶଳା ମୁଡ ଖରାପ କରିଦେଲା ଶଳା ପାଖରେ ରହିକି ଶଳା तो लाइक और शेयर ठोक दीजिए महाकाल का दबाकर लाइक और शेयर ठोक दीजिए पूरा साल मेहनत करता हूं आपके लिए बेटा ऐसा नहीं चलेगा